ଅନଲାଇନ୍ ଗେମ୍ ପବଜି ପାଇଁ ପୂରା ପରିବାର ସଫା। ମା ଓ ଭାଇ ଭଉଣୀଙ୍କୁ ଗୁଳି କରି ହତ୍ୟା କଲା ନାବାଳକ। ଆଉ ଆଗକୁ ଏମିତି ଅପଡେଟ୍ ଖବରଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ ଆମର ଡିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ପାକିସ୍ତାନର ଲାହୋର ଅଞ୍ଚଳରେ ଘଟିଛି ଏହି ଘଟଣା। ଆଉ ପବଜି ପାଇଁ ପୂରା ପରିବାର ସଫା। ଜଣେ 14 ବର୍ଷୀୟ ନାବାଳକ ପବଜି ଗେମ୍ ପ୍ରଭାବରେ ଆସି ନିଜ ମା, ଭାଇ ଓ ଦୁଇ ନାବାଳିକା ଭଉଣୀଙ୍କୁ ଗୁଳି କରି ହତ୍ୟା କରିଥିବା ଜଣାପଡ଼ିଛି। ତେବେ ମୃତକ ହେଲେ 45 ବର୍ଷୀୟ ସ୍ୱାସ୍ଥ୍ୟକର୍ମୀ ନାହିଦ ମୁବାରକ ଓ ତାଙ୍କର 22 ବର୍ଷୀୟ ପୁଅ ତୈମୁର ଏବଂ 17 ବର୍ଷ ଏବଂ 11 ବର୍ଷର ଦୁଇ ନାବାଳିକା ଭଉଣୀ। ତେବେ ନାହିଦଙ୍କ 14 ବର୍ଷୀୟ ପୁଅ ଏହି ହତ୍ୟାକାଣ୍ଡ କରିଥିବାର ଜଣାପଡ଼ିଛି। ଆଉ ଗତ ସପ୍ତାହରେ ଲାହୋରର କାହନା ଅଞ୍ଚଳରେ ଏହି ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ଆଉ ସୂଚନା ଅନୁସାରେ, ସମ୍ପୃକ୍ତ ନାବାଳକ ପବଜି ଗେମ୍ ପ୍ରଭାବରେ ଆସି ନିଜ ମା ଓ ଭାଇ ଭଉଣୀଙ୍କ ହତ୍ୟା କରିଥିବା ଘଟଣାକୁ ସ୍ୱୀକାର କରିଛି। ଆଉ ଦୀର୍ଘ ସମୟ ଧରି ଅନଲାଇନ୍ ଗେମ୍ ଖେଳିବା ଯୋଗୁଁ ତାଙ୍କର ମାନସିକ ସମସ୍ୟା ଦେଖାଦେଇଥିଲା।